ଖାଲ ଖମାରେ ଭର୍ତ୍ତି, କେଉଁଠି କଂକ୍ରିଟ ଝଡ଼ିଗଲାଣି ତ କେଉଁଠୁ ରଡ୍ ଦିଶିଲାଣି। ଏ ହେଉଛି ବାରିପଦା ସହରର ଦୃଶ୍ୟ। ତୁଳସୀ ଚୌରା ଠାରୁ ତକତପୁର ଯିବାକୁ ଏହା ହେଉଛି ମୁଖ୍ୟ ରାସ୍ତା। ଏହା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ଓ ଶ୍ରୀ ରାମଚନ୍ଦ୍ର ମହାବିଦ୍ୟାଳୟର ସଂଯୋଗୀକରଣ ରାସ୍ତା ହୋଇଥିବା ଯୋଗୁଁ ପ୍ରତିଦିନ ଏହି ରାସ୍ତାରେ ଲୋକଙ୍କ ଯିବା ଆସିବା ପାଇଁ ଭିଡ଼ ଜମିଥାଏ। ଖାଲଖମାରେ ପଡ଼ି ଛୋଟ ବଡ଼ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ପ୍ୟାଚିଂ କରି କାମ ସାରିଦେଇଥାଏ ବିଭାଗ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଆଗମନ ଅବସରରେ ରାସ୍ତାରେ ଥିବା ଗାତଗୁଡ଼ିକରେ କ୍ରସର ଡଷ୍ଟ ପକାଇ ଦିଆଯାଇଛି, ଯାହାଫଳରେ ଏବେ ପ୍ରଚୁର ଧୂଳି ଉଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାକୁ ନେଇକିନା ଅଭିଯୋଗ ମାନେ ସାର୍, ଦେଖନ୍ତୁ ଏଇ ରାସ୍ତା ହେଲା ଆମର ମୁଖ୍ୟ ରାସ୍ତା, ଯାହାକୁ ମାର୍କେଟକୁ ଲୋକ ଯାଉଛନ୍ତି, ଇଆଡ଼େ ଆପଣଙ୍କର ୟୁନିଭର୍ସିଟି ଯାଉଛନ୍ତି ଲୋକ, ତାପରେ ପ୍ରବଳ ଧୂଳି। ଦେଖନ୍ତୁ କେମିତି ରାସ୍ତା ଆଗରୁ ଖରାପ ଥିଲା, ଆମର ନବୀନ ବାବୁ ଯେବେ ତାଙ୍କର ପ୍ରୋଗ୍ରାମ ଥିଲା ସେବେ ଡଷ୍ଟ ଫଷ୍ଟ ପକାଇଦେଲେ, ଖାଲି ଫର୍ମାଲିଟି ପକାଇ ଦେଇକିନା ଆଉ କିଛି ପାଣି ଫାଣି କିଛି ଢାଳୁନାହାନ୍ତି। ଆଉ ବୋଲୁ ବହୁତ ଦୁଃଖର ବିଷୟ, ଆଜିକୁ ଦୀର୍ଘ ଦିନ ହେଲାଣି ଏଇ ରାସ୍ତା ହେଲା ମାନେ ଅବହେଳିତ ହୋଇକି ପଡ଼ିଛି, ନା କୌଣସି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉଛି, ନା କୌଣସି ହେଲା ଶାସକ ଦଳର କୁଜିନେତାଙ୍କର। ମୁଖ୍ୟମନ୍ତ୍ରୀ 22 ତାରିଖରେ ଯେଉଁ ପ୍ରୋଗ୍ରାମ ଥିଲା ସେଇଦିନ ପାଇଁ, ତା ପୂର୍ବ ଦିନ ଶାସକ ଦଳର କିଛି ହେଲା ମାନେ ଚାମୁଣ୍ଡିମାନ ଆଉ ସେମାନେ ଏଇ ଡଷ୍ଟ ପକାଇକି ରାସ୍ତାକୁ ଆହୁରି ଖରାପ କରିଦେଇଛନ୍ତି, ପ୍ୟାଚ୍ ମାରିବା କାମ ଖାଲି ଛଡ଼ା କିଛି ନାହିଁ। ଏହି ରାସ୍ତାଟି ଦୀର୍ଘ ଦିନରୁ ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗରେ ରହିଥିବା ବେଳେ କିଛି ଦିନ ପୂର୍ବରୁ ବାରିପଦା ପୌର ପରିଷଦକୁ ହସ୍ତାନ୍ତର ହୋଇଥିଲା। ଏବେ ଏହି ରାସ୍ତାଟିକୁ ପୁଣି ଥରେ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି କହିଛନ୍ତି ପୂର୍ବତନ ସ୍ଥାନୀୟ ୱାର୍ଡ କାଉନ୍ସିଲର ଅନନ୍ତ ଦାସ। ତେବେ ବିଭାଗ ପରେ ବିଭାଗ ବଦଳିବା ଯୋଗୁଁ ରାସ୍ତାଟି ଅବହେଳିତ ରହିଥିବା ବେଳେ ଖୁବ୍ ଶୀଘ୍ର ଏହାର ନିର୍ମାଣ ପାଇଁ ଟେଣ୍ଡର କରାଯିବାର ଯୋଜନା ହୋଇସାରିଲାଣି ବୋଲି କହିଛନ୍ତି ଶ୍ରୀ ଦାସ। ହେଲେ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଇ ରାସ୍ତା ମେନ୍ ଆକ୍ଚୁଆଲି ମୁଖ୍ୟତଃ ସଂଯୋଗ କରୁଛି ଆମର ମେଡିକାଲ କଲେଜ ଟୁ ୟୁନିଭର୍ସିଟି, ଆଉ ଏଠାରେ ବେଶୀ ଯାତାୟତ କରୁଛନ୍ତି ଲୋକମାନେ, ଆଉ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ସରକାରଙ୍କୁ ବି ବହୁତ ଥର କୁହାହେଇଛି, ଆମର ଏହା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ପୃଥିବୀ ଜାଗା ବିଭାଗ ଅଛନ୍ତି, ଯେଉଁ ପିଡବ୍ଲ୍ୟୁଡି ଏଇଟା ତା ଆଣ୍ଡରକୁ ଏଇଟା ଅଛି, ଆଣ୍ଡରରେ ଅଛି ପିଡବ୍ଲ୍ୟୁଡି, କୁହାହେଇଛି ସେମାନେ ବି ଅଣଦେଖା କରୁଛନ୍ତି, ଆଜି କରିବା କାଲି କରିବା ବି ଚଳେଇଛନ୍ତି। ଆମେ ଗୋଟେ ରିପେୟାରିଂର ଆମର ଅଲରେଡ଼ି ଟେଣ୍ଡର ହୋଇଯାଇଛି ଏବଂ କଣ୍ଟ୍ରାକ୍ଟରଙ୍କ ଯେଉଁ ପ୍ରୋସେସ୍ର ହେବା କଥା ହେଇକି ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇପାରିନାହିଁ, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମ୍ୟୁନିସିପାଲିଟି ଦେଇପାରିନି, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାବଣ୍ଟି ଚାଲିଥିଲା, ସେଥିପାଇଁ November 1 ବେଳକୁ ଏ କାମ ଆମର ଷ୍ଟାର୍ଟ ହେଇଯିବ ଏବଂ ଟେମ୍ପୋରାରୀ ରିପେୟାରିଂ ମଧ୍ୟ ଆମେ କରିଦେଇଛୁ। ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ରହିଛି ବାରିପଦା ସହରର ତୁଳସୀ ଚୌରା ଠାରୁ ତକତପୁର ପର୍ଯ୍ୟନ୍ତ ଏହି ରାସ୍ତା। ଏହାରି ଭିତରେ ରାସ୍ତାଟିର ବିଭାଗ ବଦଳିଛି, ହେଲେ ଏପର୍ଯ୍ୟନ୍ତ ବଦଳି ନାହିଁ ରାସ୍ତାରେ ଯାତାୟତ କରୁଥିବା ଲୋକଙ୍କ ଦୁର୍ଦ୍ଦଶା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।